ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ। ଭଗବାନଙ୍କୁ ପ୍ରାର୍ଥନା ବି କରିବି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଏମିତି ହସି ଖୁସି ଜୀବନ ବିତଉଥାନ୍ତୁ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଘରେ ଖେଳିକି କି ଝାଳ ଦେଖିପାରୁଥିବ। ଝାଳ ରାତିରେ ତ ଦେଖାଯାଉନଥିବ ସେମିତି, ତଥାପି ଦେଖେଇଦେଲି ତମକୁ କି ଝାଳ ହେଇଯାଇଛି। ଆଉ ନେକ୍ସଟ ବ୍ଲଗ ଯୋଉ କରିଥିଲି, ଚ୍ୟାଲେଞ୍ଜିଂ ବ୍ଲଗ, ତ ବହୁତ ବଢ଼ିଆ ରେସ୍ପନ୍ସ ଆସିଛି ସେଇଟାରେ। ବହୁତ ବଢ଼ିଆ ସପୋର୍ଟ କରିଛନ୍ତି ଆପଣମାନେ, ସେଥିପାଇଁ ମୁଁ ବହୁତ ଖୁସି। ସେମିତି ଆହୁରି ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ, ଯେମିତିକି ଆପଣଙ୍କ ଭାଇ ବହୁତ ଆଗକୁ ଯିବ ଆଉ ଆପଣମାନଙ୍କ ସ୍ୱପ୍ନ, କିଛି କିଛି ସ୍ୱପ୍ନ ତ ପୁରା କରିପାରିବ। କାହିଁକି ନା ମୁଁ ଗର୍ବୀ ନୁହଁ, ମୁଁ ଅହଙ୍କାରୀ ନୁହଁ ବି, ଅହଙ୍କାରୀ ଆସିବାକୁ ଦେବିନି ମୋ ଭିତରେ। ଭାଇ ବୋଲି ଭାବେ ତମମାନଙ୍କୁ, ପରିବାର ହିଁ ସବୁ ତୁମେ ମାନେରେ। ବାସ୍, କିଛି ଯଦି ତ୍ରୁଟି ରହିଥାଏ ଏ କଥାରେ ତ କ୍ଷମା କରିବ। ତ ଦେଖିପାରୁଥିବ, ଘର ଏବେ ଟିକେ କ୍ଲିନ୍। ଆଉ ଆପଣମାନେ ପ୍ରଥମ ଭିଡ଼ିଓରେ ଦେଖିଥିବେ, ବେଡ୍ ସାଇଡ୍ ଥିଲା ସେପଟେ। ଏଇ ଯୋଉ ବେଡ୍ ଦେଖୁଛ, ସେଇଟା ବୋଧେ ଏମିତି ଥିଲା, ଫ୍ଲୋଟ୍ ଆଙ୍ଗେଲ ସେପଟେ ଥିଲା। ମମି ଆସିଲା ପରେ ତା ଡାଇରେକ୍ଟ ଚେଞ୍ଜ କରିଦେଲେ, କାହିଁକି ନା ମୁଁ ଯେତେବେଳେ ଏପଟରେ ଶୋଉଥିଲି, ମୋତେ ଗୋଟେ ନେଗେଟିଭ ଘୋଷ୍ଟ ଭାଇବ୍ ଆସୁଥିଲା। ତ ଘୋଷ୍ଟ ଭାଇବ୍ ଜାଣିପାରୁଥିବ। ମୋତେ ଆମ ଘରେ କେତେବେଳେ ମୁଁ ଏକ୍ସପ୍ଲୋର କରିବି ରାତି 1-2ଟାରେ, ଦେଖିବ ଆମ ଘରେ ଅଲଗା ଅଲଗା ଟିକେ ସାଉଣ୍ଡ ଆସୁଛି। ମୋତେ ଦିନେ ମାନେ ଏମିତି ଏକ୍ସପିରିଏନ୍ସ ହେଇଥିଲା କି ଘୋଷ୍ଟ ଥିଲା ଭଳିଆ। କିଛି ନାହିଁ, ତମ ଭାଇ ଆହୁରି ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓ ବି ଆଣିବ। ଆଉ ଏଇ ଘୋଷ୍ଟଟା କହିଲି ଯୋଉ, ସେଟା ଏକ୍ସପ୍ଲୋର କରାହବ। ଆଉ ସେଠି ଦେଖିପାରୁଥିବ, ଡୋର ସ୍କ୍ରିନ୍ ଲାଗି ସାରିଛି ୱିଣ୍ଡୋରେ। ଆଉ ଘର ତ ଦେଖିପାରୁଥିବ କେତେ ସଫାସୁତୁରା। ଏଇଠି ଦେଖିପାରୁଥିବ, ଭିଡ଼ିଓରେ ତମେ ମାନେ ଦେଖିଥିବ କି ଡ୍ରେସ୍ ନଥିଲେ ଟୋଟାଲି। ମମି ଆସିଲା ପରେ ସବୁ ଡ୍ରେସ୍ କ୍ଲିନ୍ ହେଇକି ଆରାମସେ ତାର ଆଲଣାରେ ଥୁଆ ହେଇଛି। ଆଉ ଏଠି ତ ମୋ ଏଇ କାମ ମୋର। ଏଇ ଯୋଉ ବେଗ୍ ପଡିଛି ଦେଖିପାରୁଥିବ, ସେଇ ବେଗ୍ ପକେଇବା ଦାୟିତ୍ୱଟା ହେଲା ମୋର ଭାଇ, ହେଲା ଭାଇ ଯୋଗିନ୍ଦାର। ଆଉ ଏଠି ମମି ଆଣିକି ଶାଗ ଫାଗ କଣ ଥୋଇଛି ଦେଖିପାରୁଥିବ। ଏଇଟା ହେଲା ଖଡା, ସେ ଆଜି ଖଡା କଣ କରିବ। ଆଉ ଏଠି କଣ ବିଲାତି ମମି କଣ କାଟିଛୁ? ବିଲାତି ତରକାରୀ ହବ, ଖଟା ହବ। ବିଲାତି ଖଟା। ଫାଷ୍ଟ ଯେତେବେଳେ କହିଲା ତରକାରୀ, ମୁଁ ଆଶ୍ଚର୍ଯ୍ୟ, ଆରେ ବିଲାତି ତରକାରୀ, କିଏ କହିଲା ବିଲାତି ତରକାରୀ? ତ ଫାଇନାଲ ଦେଖିପାରୁଥିବ କି ଏପଟରେ ଚଙ୍ଗୁ ମଙ୍ଗୁ ସନ୍ଧ୍ୟା ହେଲାଠୁ ତାଙ୍କ ଘୋଡ଼ା ସରିଛି, ନହେଲେ ତାଙ୍କ। ଆଉ ଏଠି ମମି ଦେଖିପାରୁଥିବ, କୁଣ୍ଡଉଛି ତାର ଚୁଟି। ତ ଏଇଟା ଗୋଟେ ନୂଆ ଦେଖିପାରୁଥିବ। ରୁହ, ମୁଁ ଟିକେ ବ୍ୟାକ୍ ପଳାଏ। ତ ଏଇଟା ଗୋଟେ ଫାଇନାଲି ଡୋର ସ୍କ୍ରିନ୍ ଲାଗିଛି। ଆଉ ଆଗକୁ ଦେଖୁଛି, ଏଇ ଡୋର ସ୍କ୍ରିନ୍ଟା କେମିତି ଲାଗିଲା କମେଣ୍ଟରେ କୁହ। ଆଉ ଟାଇଗର ତ ସବୁବେଳେ ଦେଖୁଛୁ, ମାଇ ଟାଇଗର କୋଉ ଦିନ ଆଜି ଲୁକ୍ ଦଉଛି ଟାଇଗରର। ହେଲା, ଟାଇଗରର ଲୁକ୍ ଆଜି ପାଇବେ ଆପଣମାନେ। ଦେଖିଲେ, ଟାଇଗର ହଣ୍ଟର, ଗୋଟେ ଜିନ୍ତା ମାନେ ବଞ୍ଚିଥିବ ହଣ୍ଟର ସିଏ, ଗୋଟେ ଜିନ୍ତା ଜାଗତା ମାନେ ଜମ କହିଲେ ଚଳେ। ବଞ୍ଚିଥିବା ଗୋଟେ ଜମ କହିଲେ ଟାଇଗର। ସମସ୍ତେ ଭାବନ୍ତି କି ସ୍କୁଟି ଚଲେଇଲେ ପଡିଯିବ, କିନ୍ତୁ ମୁଁ ଚଲେଇଲା ଭିତରେ, ମୋ ଏକ୍ସପିରିଏନ୍ସ ଭିତରେ ମୁଁ କହିବାକୁ ଚାହୁଁଛି ଭାଇ, ସ୍କୁଟି ଯେ ଚଲେଇ ଜାଣେ ନା, ସେ କେବେ ପଡେନି। ଆଉ ଯେ ନ ଚଲେଇ ଜାଣେ, ସେ ଛୁଇଁବାକୁ ହିଁ ଚେଷ୍ଟା କରେନି। ବାସ୍, ଏଇ କଥାଟା ଆପଣମାନେ ବୁଝି ସାରିଥିବେ କି ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଆପଣମାନେ ଯେତିକି ସପୋର୍ଟ ଦଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ବି ଅଛି। ତ ଦେଖିପାରୁଥିବ, ଏଇଟା ଗୋଟେ ଡୋର ସ୍କ୍ରିନ୍ ଲାଗି ସାରିଛି ଘରେ ଏପଟରେ। ତ ମୋତେ ଏ ଡୋର ସ୍କ୍ରିନ୍ଟା ଏତେ ଖାସ୍ ଲାଗୁନି। ଏଇନା ଦେଖିପାରୁଥିବ, ଏଇଟା ୱିଣ୍ଡୋରୁ କେତେ ଛୋଟ ଟିକେ ଅଛି। ଏପଟେ ଟାଣିଲି, ସେପଟଟା ମାନେ ଇଏ ହେଇଗଲା, କିନ୍ତୁ ଏପଟଟା ଦେଖ, ଆଉ ତ ଟାଣି ଦେଉଛି। ତମେ ସେପଟ କୋଚିଆ ହେଇଥିଲା, ଏବେ ଦେଖ, ଡୋର ସ୍କ୍ରିନ୍ଟା କଭର ହଉନି। ଆଉ ଦେଖିପାରୁଥିବ, ଫାଇନାଲି ଆମ ବାଡ଼ିରୁ ଯେଉଁ କଦଳୀ ଆସିଥିଲା, ମୁଁ ତାକୁ କାର୍ବାଇଟ୍ ବି ମାରି ଦେଇଥିଲି। ଆଉ ମୋତେ ଲାଗୁଛି ଟିକେ ଟିକେ ପାଚି ଯାଇଛି। ଏଇ କଦଳୀଟା ଟିକେ ଜଣାପଡ଼ୁନି କ୍ୟାମେରାରେ, କିନ୍ତୁ ପାଚି ଯାଇଛି। ଆଉ ମୁଁ ଏବେ ତ ଟିକେ ଆମ ଛାତରେ ଦେଖେଇ ଦେଉଛି, ଛାତରେ କେମିତି ଅନ୍ଧାର। ଆଉ ଏବେ ମୁଁ ଉପରକୁ ଯାଉଛି, ଦେଖିବ ଛାତରେ କି ଅନ୍ଧାର। ଏଇଟା ଫାଷ୍ଟ ସିଡ଼ି ଦେଖିପାରୁଥିବ। ଗରିବ ଲୋକ ଭାଇ, ଗରିବ ସିଡ଼ି କହିଲେ କ'ଣ ହବ? ତ ଦେଖିପାର, ସିଡ଼ି ଏଇ ସବୁ ଆମର। ଆଉ ଆମ ମନ୍ଦିରରେ ଏବେ କୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଛି। ଆଉ ଏଠି କିଛି ଗଲତ ଜିନିଷ ଶିଖା ହେଇଛି, ତ ଦେଖେଇ ତ ଫାଇନାଲି ଦେଖିପାରୁଥିବ, ଆମ ଗାଁର ଚିଲଡ୍ରେନ୍ ମାନେ, ଛୁଆମାନେ ଦେଖିପାରୁଥିବ ତଳେ କ'ଣ କରୁଛନ୍ତି ସବୁ। ଜୁମ୍ କରିକି ଦେଖେଇ ଦଉଛି, ଏଠି ସବୁ ପାର୍ଟି କାଟାସ୍ତା କାଟାସ୍ତା ଚାଲିଛି। ଆଉ ଏଟାକୁ କ'ଣ ଗୋଟେ ଉଡଉଛି ଦେଖିପାରୁଥିବ। ଭୁବନ ଭାଇ ଏଠି ଲିଡରସିପ୍ କରୁଛନ୍ତି। ଭୁବନ ଭାଇ ଏଠି ଲିଡରସିପ୍ କରୁଥିଲେ। ତ ସେଇଥିପାଇଁ ଆପଣମାନଙ୍କୁ ଆଉ କୋଉ ଦିନ ଗୋଟେ ଗାଁର ଟୁର୍ ଦେବି, ସବୁ ଛୁଆମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ, ମସ୍ତ ଲାଗିଥିବ, ତନ୍ଦୁରୁସ୍ତ ଲାଗିଥିବ। ଆଉ ଲାଷ୍ଟ ଟାଇମ୍ ଖାଲି ଦେଖେଇବାକୁ ଚାହୁଁଛି ଆମର ଜହ୍ନ। ଜହ୍ନ ମୋ କ୍ୟାମେରାରେ ଦେଖାଯିବନି, କାହିଁକିନା ସ୍ୟାମସଙ୍ଗ ଗ୍ୟାଲାକ୍ସି S22 pro ultra ନୁହଁ। କିଛି ସେଟିଂ ଅଛି, ଦେଖାଯିବ। ଏମିତି ହିଁ ଦେଖ ଯେ ଦେଖାଯିବ, ଦେଖାଯିବ, ନହେଲେ ନାହିଁ। ହଁ ଭାଇ, ଦେଖାଯାଇଛି, ଛୋଟି ବହୁତ ତ ଜଣା ପଡ଼ିଥିବ। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଖୁସି ଲାଗିଥିବ ଆଉ ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ପାଇଥିବେ, କିଛି ଶିଖିବାକୁ ପାଇଥିବେ, କିଛି ଜାଣିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ ନା, ତ ଦୟାକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ତିନିଟା ଯାକ କରିଦିଅନ୍ତୁ, କାହିଁକିନା ତିନିଟା ଯାକ କରିବା ପାଇଁ ପଇସା ପଡ଼େନି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।